नमस्कार अर्गस ग्राउंड जीरो को स्वागत करूछु स्मृति लग्ना। लगातार भाव में जदि देखिबा आम राज्य रे कोरोना रो जो ट्रेंड रही द्वितीय लहर रो जो भयावहता रही ब्रेक लगुना एवं लगातार भाव में जदि देखिबा अनेक ग्रामांचल रे संख्या मध्य बढ़ी चली। आज जहाँ अपडेट रिपोर्ट आसी शेष 24 घंटार पुणि थे राज्य में 9000 अतिक्रम करोना संक्रमित संख्या। आम रिपोर्ट उपर नजर पकेबा ओडिशा रे कोई जगार के आसी से बाबद खबर संग्रह करवा। प्रथम आप देखूँ मुझे कही रखापी चाहूँगी आक्टिव केस कन्फर्म केस रिकवर केस एवं केते डेथ हो डिटेल भाव में देखा। पूरा राज्य रे वर्तमान सुधा 756684 जन कोरोना संक्रमित चिन्हट होती ये हूँ टोटल नंबर एवं सेमान को भीतर रिकवर होती 658646 जन एवं 2719 जन जीवन जाइए। ताकू छाड़ी आज जहाँ रिपोर्ट ताहा आपण प्लस करी चलिबे माने अनुगुल रे जदि आम अनुगुल कथा कहबा मोट केस आसी 32560 आज केस हो 562 बालेश्वर केस कहबा 24010 आसी टोटल केस एवं आज केस हो 302 से भाई भाव में बरगढ़ में 27267 एवं आज केस हो 284 भद्रक बलांगीर बौद्ध कटक सबु जगार एभली भाव में रिपोर्ट आम देखा। किंतु प्रथम आम कटक रिपोर्टर पाक जा कटक रे रेट 60918 रही माने आज पर्यंत टोटल कन्फर्म होती 60918 716 आज केस आसी शेष 24 घंटार रिपोर्ट कौच 716 कटक रु केस आसी बर्तमान कटक रे आक्टिव केस रोच 9194 जन आक्टिव रही। जदि आम टोटल केस कथा कहबा से भितर 51562 जन रिकवर होती से भाई भाव में 158 जन वर्तमान सुधा कोरोन 158 जन जीवन जाइए। चलत इमरान पाकु जा इमरान कटक रे जदि आम देखा विशेषकर ये द्वितीय लहर अनेक मात्रा रे प्रभावित करोक जीवन जाऊँगी तेरे कटक रे कौटी अभाव रोचे कारण लॉकडाउन सटडाउन तो वर्तमान भी करा जाउची किंतु देखा मिलूँ ग्रामांचल रे विशेष भाव में जो एरिया सब रही लोक मैंने सचेतन ना टेस्टिंग हार से जगह कम रही तार प्रतिफलन नंबर में देखा मिलूँ कि संक्रमित संख्या से बढ़ुची कि कटक रे देखो स्मृति जगह जेपर भाव में जानते हैं जिते बड़े कोरोना द्वितीय लहर आरंभ होगा और खास करके मे मस प्रारंभ जिते बड़े संक्रमित संख्या अधिक बढ़ला कटक रे सहरांचल संक्रमित संख्या बढ़ुला कितना हटात जब आप देखिए 15 तारीख पर कटक ग्रामांचल मानक संख्या अधिक बढ़ुच्च जीक संक्रमित प्रतिदिन कटक जिले चिन्हट होती भितर पाखापाखि 60-65% ग्रामांचल जीक बाकी रहा सब सहरांचल जिते बड़े ग्रामांचल संक्रमित संख्या बर्तन बढ़ुची ता प्रशासन पर चिंतार कारण तो निहत भाव में पलटी तार मुकबिला किपर भाव में होती पूरा पूरी भाव में चिंतार अच्छा उभय सरकार और प्रशासन कि अंपटे जब आप देखिए ग्रामांचल जदि आज कटक जिले समुदाय 716 जन संक्रमित चिन्हट होती जेहतु सहरांचल तथ्य सन्ध्या बेल आसो कि तथापि सबुदिन प्रतिदिन जब आप तथ्य देखिए सबुदिन से तथ्य सामान अवस्था रोचे समुदाय संक्रमित भितर 60-65% केवल ग्रामांचल चिन्हट होती जेहेतु सहरांचल संक्रमित संख्या बर्तमान कमुची और टेस्टिंग संख्या वृद्धि करोटी कथा रोचे ग्रामांचल जो संक्रमण बर्तन बढ़ुची तार सब बड़ कारण है जेहतु सहरांचल अधिकांश लोक ग्रामांचल को जाकि प्रवेश करते लोक मितर जी सचेतन हम कथा ताने अवलम्बन करना मास्क प्रदान करना सामाजिक दूरता अवलम्बन किसी से पालन करना विभिन्न जगह गाँ गहली भोजी भात हो लोक मैंने खटी मार्चंट तो यह सब जिते बड़े कोविड नियम को उल्लंघन करते जहाद्वारा कि संक्रमण अधिक व्यापुच्छे अनेपटे जेहतु आप जानते राज्य सरकार के पक्ष जो पदक्षेप बर्तमान निजाऊँगी जे ग्रामांचल किपर भाव में संक्रमण रोक जा पार से डोर टू डोर सर्वे सहित लोक मर टेस्टिंग करते बर्तमान सुधा बढ़ा जाए वृद्धि कर ग्रामांचल स्थित बर्तमान से सामान अवस्था बर्तमान रोचे संक्रमण बर्तमान बढ़ुच्च अंपटे सरपंच मानक जेहतु जिलापा दायित्व से दि जाने स्थित देखिकी माइक्रो कंटेनमेंट जोन कर सटडाउन घोषणा सी कर किपर भाव में संक्रमण रोक लग जाने पदक्षेप नौकर कितु संक्रमण में ब्रेक लग पार नहीं अंपटे जब आप देखिए आहरी गोटे स्थिति जब देखिए ग्रामांचल आहरी गोटे कथ आ कटक जिलार 1028 गाँ एम टी रही जहाँकि जिलापा कार्यालय पक्ष सूचना मिली कटक जिलार 1028 गाँव में संक्रमण पहुँची नहीं संक्रमण शून से गाँव रही जहाँकि पूरा पूरी भाव में गोटे
ଆଶ୍ୱସ୍ତିକର ଖବର ହୋଇଛି। କିନ୍ତୁ ଅନ୍ୟ ଯେଉଁ ଜିଲ୍ଲାରେ ଯାହା କରିକି ଆପଣ ଅର୍ଥଗଡ଼ ବ୍ଲକ୍ କଥା କୁହନ୍ତୁ, ନିଶ୍ଚିନ୍ତକଲି ବ୍ଲକ୍ କଥା କୁହନ୍ତୁ, ସାଲପୁର ଟାଙ୍ଗି କଥା କୁହନ୍ତୁ, ତ ଏଇ ଯେଉଁ ଦୁଇ ତିନିଟା ବ୍ଲକ୍ ରହିଛି କଟକ ଜିଲ୍ଲାର, ସେଇ ତିନୋଟି ବ୍ଲକ୍ ମାନଙ୍କର ସଂକ୍ରମିତ ସଂଖ୍ୟା ସବୁଠାରୁ ଅଧିକ ବୃଦ୍ଧି ପାଉଛି। ଏବଂ ନିଆଡ଼ି କଥା କୁହନ୍ତୁ, ଏ ନିଆଡ଼ି ନିଶ୍ଚିନ୍ତକଲି ଅର୍ଥଗଡ଼ ଏବଂ ଟାଙ୍ଗି ସାଲେପୁର ଏବଂ ମହାଙ୍ଗା ଏଇ ଯେଉଁ ଚାରୋଟି ପାଞ୍ଚଟି ବ୍ଲକ୍ ରହିଛି କଟକ ଜିଲ୍ଲାର, ଏଇ ଚାରୋଟି ଏଇ ଚାରି ପାଞ୍ଚଟି ବ୍ଲକ୍ରୁ ସବୁଠାରୁ ଅଧିକ ସଂକ୍ରମଣ ଅଧିକ ବ୍ୟାପୁଛି ଏବଂ ସେଠି ସଂକ୍ରମିତ ସଂଖ୍ୟା ଅଧିକ ଚିହ୍ନଟ ହେଉଛନ୍ତି। ସେଥିପାଇଁ ଆଠଗଡ଼ର ବିଭିନ୍ନ ବ୍ଲକ୍ ଏବଂ ନିଆରି ଏବଂ ଅନୁସୂଚିତ କଲି ଏଥିରେ ବ୍ଲକ୍ର ବିଭିନ୍ନ ଗ୍ରାମାଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ତା ସହିତ ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ତ ନିହାତି ଭାବରେ କେଉଁଟା କେଉଁଠି କହିପାରିବା ଆମେ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ ବା ପରିବା ପତ୍ର ଆଣିବା ପାଇଁ ଯେତେବେଳେ ଲୋକମାନେ ଯାଉଛନ୍ତି ବାହାରକୁ, ସେ ଟାଇମରେ ସାମାଜିକ ଦୂରତା ରହୁଛି, ସେ ଟାଇମରେ ଲୋକମାନେ ମାନୁଛନ୍ତି ଯେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଆମେ ସଚେତନ ରହିବା, ନା ସେତେବେଳେ ଏକଦମ ଜଲ୍ଦିରେ ସମସ୍ତେ ଆସୁଛନ୍ତି? ଗ୍ରାହକ କଥା କୁହନ୍ତୁ, ବ୍ୟବସାୟୀଙ୍କ କଥା କୁହନ୍ତୁ, କାହାର ଧ୍ୟାନ ରହୁନି? ଦେଖନ୍ତୁ, ଏଇଟା ବି ସବୁଠୁ ବଡ଼ କଥା କି ଯେତେବେଳେ ଆପଣ ଜାଣିଥିବେ ସକାଳୁ ଯେଉଁ ସମୟ ଦିଆଯାଇଥିଲା ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ବା 11 ସକାଳ 7ରୁ 11ଟା ପର୍ଯ୍ୟନ୍ତ ଯେଉଁ ସମୟ ଦିଆଯାଇଛି, ତାହାରି ଭିତରେ ଲୋକମାନେ ଆସିବେ ଅତ୍ୟାବଶ୍ୟକ ସାମଗ୍ରୀ ବା ଯେଉଁ ରାସନ ସାମଗ୍ରୀ ହେଇଥିବ ତାକୁ ସେମାନେ କିଣାକିଣି କରିବେ, ତା ପାଇଁ ଯେଉଁ ସମୟ ଦିଆଯାଇଥିଲା ତାହାରି ଭିତରେ ଅଧିକାଂଶ ଜାଗାରେ ଲୋକମାନେ ଭିଡ଼ ମଧ୍ୟ ସେମାନେ ଜମା କରୁଛନ୍ତି। ଲୋକମାନେ ଯେଉଁ ସାମାଜିକ ଦୂରତା ରହିବା କଥା ତାହା ସେମାନେ ପାଳନ କରୁନାହାନ୍ତି, ମାସ୍କ ମଧ୍ୟ ଅଧିକ ଦୋକାନୀ ମଧ୍ୟ ପିନ୍ଧୁନାହାନ୍ତି। ଅନ୍ୟପଟେ ସେମାନଙ୍କୁ ରୋକ ଲଗାଇବା ପାଇଁ ଯେତେବେଳେ ପୋଲିସର ଚାପ ସେମାନଙ୍କ ଉପରେ ପଡ଼ୁଛି, ପୋଲିସ ବିଭିନ୍ନ ଜାଗାରେ ପଚରା ମାରୁଛି, ଜରିମାନା ଆଦାୟ କରାଯାଉଛି, କିଛି ଜାଗାରେ ରୋକ ଲଗାଯାଇପାରୁଛି, କିନ୍ତୁ ଅନେକ ଜାଗାରେ ଲୋକମାନଙ୍କର ହିଁ ସବୁଠୁ ବଡ଼ ସେମାନେ ସତର୍କତା ପୋଲିସ ତ ନିଜ ଡ୍ୟୁଟି କରୁଛି, ଅନେକ ଜାଗାରେ ପଇଁତରା ମାରୁଛି ଇମ୍ରାନ, କିନ୍ତୁ ଲୋକମାନଙ୍କ ଭିତରେ ମଧ୍ୟ ସେଇ ସମାନ ସଚେତନତା ଦେଖିବାର ଆବଶ୍ୟକତା ରହିଛି। ଯେଉଁ ବ୍ୟବସାୟୀମାନେ କିଛି ଘଣ୍ଟା ପାଇଁ ଦୋକାନ ଖୋଲୁଛନ୍ତି, ସେମାନେ ଏତେ ଜଲ୍ଦି ନ ହୁଅନ୍ତୁ ଯେ କିଭଳି ଭାବରେ ସବୁ ଜିନିଷ ବିକ୍ରି କରାଯିବ, କିନ୍ତୁ ସାମାଜିକ ଦୂରତା ରହୁନାହିଁ। ପୂର୍ବରୁ ଯେଉଁ ନିୟମ ରହିଥିଲା, ପ୍ରଥମ ଲହର ସମୟରେ ସମସ୍ତେ ସର୍କିଲ ଭିତରେ ରହିବେ, ସର୍କିଲରୁ ସର୍କିଲ ଦୂର ରହିବ, ଏବଂ ଯେଉଁମାନେ ନିୟମ ମାନିବେନି ସେମାନଙ୍କୁ ସାମଗ୍ରୀ ଦିଆଯିବ ନାହିଁ, ଫେରାଇ ଦିଆଯିବ, ଏମିତି କିଛି କଟକଣା ଦେଖିବା ଆବଶ୍ୟକତା ରହୁଛି। ସମୟ ଛୋଟ ବ୍ରେକ୍ର ବ୍ରେକ୍ ପରେ ଫେରିବା ଗ୍ରାଉଣ୍ଡ ଜିରୋକୁ, ଏବଂ ଆଉ କିଛି ଜାଗାରେ ରିପୋର୍ଟରମାନେ ଯୋଡ଼ି ହୋଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଫେରିବା ଅର୍ଗସ ଗ୍ରାଉଣ୍ଡ ଜିରୋରେ, ଆପଣ ଲଗାତାର ଭାବରେ ଦେଖୁଛନ୍ତି କେଉଁ ଜାଗାରେ କେତେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଏବଂ ଦୁଇ ଦିନ ଟିକେ ଅସୁସ୍ଥ କରିଥିଲା କରୋନା ସଂକ୍ରମିତଙ୍କ ସଂଖ୍ୟା, ଯାହା 7000 ଉପରେ ଥିଲା, ଏବଂ ଦ୍ୱିତୀୟ ଲହରରେ ଟ୍ରେଣ୍ଡ ପ୍ରତ୍ୟେକ ଥର 10000 ଉପରେ ରହିଥାଏ। ଆଜି ପୁଣି ଥରେ ଚିନ୍ତାର ବିଷୟ ଯେ 9000 ଉପରେ ରହିଛି, ଏବଂ ଲଗାତାର ଭାବରେ ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଏବଂ ନିରୋଜ ମିଶ୍ରଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ସେ ମଧ୍ୟ ଏକଥା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ, ଯେ ବର୍ତ୍ତମାନ ଟେଷ୍ଟିଂ କମିଛି, ବିଶେଷ ଭାବରେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିଲେ, ଅନେକ ଜାଗାରେ ଯଦି ଦେଖିବା ବନ୍ୟା ଆସିବା ପାଇଁ ଲୋକମାନେ ଘରେ ରହିଥିଲେ, ଏବଂ ଏସବୁ ଜାଗାରେ ଏଇଥିପାଇଁ ଟେଷ୍ଟିଂ ବଢ଼ିପାରିନାହିଁ, ସେଥିପାଇଁ ନମ୍ବର କମ୍ ଦେଖାଉଛି, ଏବଂ ପୁଣି ଥରେ ଟେଷ୍ଟିଂ ବଢ଼ିଲେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଯେତେବେଳେ ବି ସାମ୍ନାକୁ ଆସୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ଶେଷ 24 ଘଣ୍ଟାର ରିପୋର୍ଟ ଆପଣ ମ୍ୟାକ୍ସିମମ୍ ଟାଇମ୍ ଦେଖିବେ, ଖୋର୍ଦ୍ଧାରେ ସର୍ବାଧିକ ରହୁଛି, କାରଣ ଏଠାରେ ଚଳପ୍ରଚଳ ମଧ୍ୟ ଅଧିକ ହେଉଛନ୍ତି ଲୋକମାନେ, ଏବଂ ଖୋର୍ଦ୍ଧାରେ ଯଦି ଆମେ କହିବା ଦ୍ୱିତୀୟ ଲହର ଅଧିକ ଭୟଙ୍କର ହୋଇଛି, ଆମେ ରିପୋର୍ଟ ଉପରେ ନଜର ପକାଇବା, ଖୋର୍ଦ୍ଧାରେ ସବୁଠୁ ଅଧିକ ଡେଞ୍ଜର ରହିଛି ଦ୍ୱିତୀୟ ଲହର, ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ମାତ୍ରାରେ ଚିନ୍ତାଜନକ ହୋଇଛି। ପୁରା ରାଜ୍ୟର କଥା ଯଦି କହିବା, କେବଳ 6 ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲା ରେଡ୍ ଜୋନ୍ରେ ଅଛି, 6 ଜିଲ୍ଲା କେବଳ ୟେଲୋ ଜୋନ୍ରେ ଅଛି, ଏବଂ ଖୋର୍ଦ୍ଧାରେ ଆପଣ ଦେଖିପାରୁଛନ୍ତି ରାଜ୍ୟରେ ଇଏ ହେଉଛି ଟୋଟାଲ କେସ୍, ମାନେ 7,56,684 ହେଉଛି ଟୋଟାଲ କେସ୍, ସେ ଭିତରୁ କେବଳ ଖୋର୍ଦ୍ଧାର ହେଉଛି 1,13,739, ଏବଂ ଆଜି 1,342 ଚିହ୍ନଟ ହୋଇଛନ୍ତି, ତ ଏ ସଂଖ୍ୟାକୁ ଆପଣ ଏଥିରେ ମିଶାଇବେ। ଏବଂ ଆମେ ଯଦି ରାଜ୍ୟର କଥା କହିବା, ତ ସବୁଠୁ ଅଧିକ ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି, ପ୍ରଥମ ଲହର ଯେତେବେଳେ ଭୟାବହତା ରେଟ୍ ଥିଲା ବା ଡେଞ୍ଜର ଲେବଲ୍ ଥିଲା, ତାହା ଗ୍ରାଫ ଆପଣ ଦେଖନ୍ତୁ କିଭଳି ଦ୍ୱିତୀୟ ଲହର, ମାନେ ପ୍ରଥମ ଲହର ପରେ ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା ଖୁବ୍ କମ୍ ଚିହ୍ନଟ ହୋଇଥିଲା, ଦିନକୁ 50-60 କେସ୍ ସାମ୍ନାକୁ ଆସେ, ଲୋକମାନେ ମଧ୍ୟ ଆଶ୍ୱସ୍ତ ହୋଇଥିଲେ, କିନ୍ତୁ ଦ୍ୱିତୀୟ ଲହରରେ ଆପଣ ଦେଖନ୍ତୁ ଗ୍ରାଫରୁ ଗ୍ରାଫକୁ କେତେ ଭ୍ୟାରି କରୁଛି ବା କେତେ ତଫାତ ରହିଛି। ପ୍ରଥମ ଲହର ପରେ କିଛି ବ୍ୟବଧାନ ପରେ ଲୋକମାନେ ଆଶ୍ୱସ୍ତ ହୋଇଥିଲେ, କିନ୍ତୁ ଦ୍ୱିତୀୟ ଲହରରେ ପୁଣି ଥରେ ପିକ୍ ନେଇଛି,
ଯେଭଳି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ୱିତୀୟ ଲହରରେ ବଢ଼ି ଚାଲିଛି ଖୋର୍ଦ୍ଧାରେ ଚିନ୍ତାଜନକ ବିଷୟ ଏବଂ ମ୍ୟାକ୍ସିମମ୍ ଟାଇମ୍ ଦେଖିବାକୁ ମିଳୁଛି ସର୍ବାଧିକ ନମ୍ବର ଖୋର୍ଦ୍ଧାରୁ ହିଁ ଚିହ୍ନଟ ହେଉଛନ୍ତି। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା ଆମ ରିପୋର୍ଟର ବିକ୍ରମ ଯୋଡ଼ି ହୋଇଛନ୍ତି ଆମ ସହିତ। ବିକ୍ରମ, ଖୋର୍ଦ୍ଧାରେ ଯଦି ଆମେ ଦେଖିବା ହଜାରେ ଉପରେ ପ୍ରାୟ ପ୍ରତ୍ୟେକ ଦିନ ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହେଉଛନ୍ତି, କ'ଣ ଅପଡେଟ୍ ରହୁଛି? ଓକେ, ବିକ୍ରମଙ୍କ ସହିତ ଯୋଗାଯୋଗ ହୋଇପାରୁନି, ଆମେ ରିପୋର୍ଟରଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛୁ ଅଧିକ ଅପଡେଟ୍ ପାଇଁ, କିନ୍ତୁ କହି ରଖିବା ପାଇଁ ଚାହିଁବି ଖୋର୍ଦ୍ଧାରେ ଲଗାତାର ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ପ୍ରଥମ ଲହର ଯେତିକି ଭୟାବହ ଥିଲା, ଦ୍ୱିତୀୟ ଲହରର ଭୟାବହତା ତା ମାତ୍ରାରେ ଯଥେଷ୍ଟ ଅଧିକ ରହିଛି। ଏବଂ କେବଳ ଖୋର୍ଦ୍ଧାରେ ଯଦି ଆମେ ରାଜ୍ୟର କଥା କହିବା, ରାଜ୍ୟରେ 7,56,000 ଉପରେ କେସ୍ ରହିଥିବା ବେଳେ, ମୋଟ କେସ୍ ରହିଥିବା ବେଳେ ଖୋର୍ଦ୍ଧାରେ କେବଳ ରହୁଛି ଏହା 1,00,000 ଉପରେ, ଏବଂ ଆକ୍ଟିଭ କେସ୍ ମଧ୍ୟ ଖୋର୍ଦ୍ଧାରେ ଯଥେଷ୍ଟ ରହିଛି। ଯଦି ବାକି ଡିଷ୍ଟ୍ରିକ୍ଟ ଉପରେ ଆମେ ନଜର ପକାଇବା, ଆପଣ ବୌଦ୍ଧ କଥା ଦେଖନ୍ତୁ, ବୌଦ୍ଧରେ ଟୋଟାଲ କନଫର୍ମ କେସ୍ ରହିଛି 9,823, ତା ଭିତରୁ 177 ଆଜି ଚିହ୍ନଟ ହୋଇଛନ୍ତି, ଏବଂ ଆକ୍ଟିଭ କେସ୍ ବୌଦ୍ଧରେ ରହୁଛି 3,344। ସେହିଭଳି ଭାବରେ ଭଦ୍ରକର କଥା କହିବା, 16,374 ମୋଟ କନଫର୍ମ କେସ୍, ଯାହା ଭିତରୁ 2,833 ଟୋଟାଲ ସଂଖ୍ୟା ରହୁଛି। ଏବଂ ଏ ବାବଦରେ ଅଧିକ ସୂଚନା ପାଇଁ ଚାଲନ୍ତୁ ଖୋର୍ଦ୍ଧା ପ୍ରତିନିଧି ବିକ୍ରମଙ୍କ ପାଖକୁ ଯିବା। ବିକ୍ରମ, ଆମେ ପ୍ରତ୍ୟେକ ଜିଲ୍ଲାର ରିପୋର୍ଟ ଦେଖୁଥିଲୁ, କିନ୍ତୁ ଖୋର୍ଦ୍ଧାରେ ଟିକେ ସଙ୍ଗୀନ ସ୍ଥିତି ରହିଛି, ଅପଡେଟ୍ କ'ଣ ରହୁଛି? ନିଶ୍ଚିତ ଭାବରେ ସ୍ମୃତି ଲଗା, ଆମେ କହି ରଖିବା, କୋଭିଡ୍ ସଂକ୍ରମିତଙ୍କ ସଂଖ୍ୟା ଯେଉଁଭଳି ଭାବରେ ଆଶାତୀତ ଭାବରେ ବଢ଼ି ଚାଲିଛି, କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଭୟ ସଞ୍ଚାର ହେଇଛି। ଦେଖନ୍ତୁ, ମାନେ ବିଗତ ମାନେ ଲଗାତାର ଭାବରେ ଏଇ 8-10 ଦିନ ପୂର୍ବରୁ ଲଗାତାର ଭାବରେ ମାନେ 4 ଅଙ୍କ ଛୁଉଁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି 1,342 ସଂକ୍ରମିତଙ୍କ ଚିହ୍ନଟ ହେବା ପରେ ଲୋକମାନଙ୍କ ମଧ୍ୟରେ ଭୟ, ଏକ ପ୍ରକାର ଭୟ ଦେଖାଦେଇଛି। କାହିଁକି ନା ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁଭଳି ଭାବରେ କଟକଣା ଜାରି କରାହେଇଛି, ଲୋକମାନେ କେଉଁଠି ନା କେଉଁଠି ଏଇ କଟକଣାକୁ ନିହାତି ଭାବରେ ମାନୁନାହାନ୍ତି। ନିର୍ଦ୍ଦିଷ୍ଟ ଭାବରେ ଆମେ କହି ରଖିବା, ସରକାର ଯେଉଁଭଳି ଭାବରେ କିଛି ସମୟ ପାଇଁ କୋହଳ କରିଛନ୍ତି କି ଦୋକାନ ବଜାର ଖୋଲା ରହିବ, ସେହି ସମୟ ଭିତରେ ବିନା କାରଣରେ କିଛି ଅମାନିଆ ମଧ୍ୟ ସାଧାରଣତଃ ବୁଲୁଥିବାର ଦେଖାଯାଇଛି, ଏବଂ ପୋଲିସ ସେମାନଙ୍କ ଉପରେ ବିଭିନ୍ନ ଜାଗାରେ କାର୍ଯ୍ୟାନୁଷ୍ଠାନ ନେଉଛି, ଚେକିଂ ଏବଂ ବ୍ଲକିଂକୁ ମଧ୍ୟ କଡ଼ାକଡ଼ି ଭାବରେ କରାଯାଇଛି। ରାଜ୍ୟରେ 9,541 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଲଗାତାର ଭାବରେ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ମାନେ 1,342 ନୂଆ ଆକ୍ରାନ୍ତ ଆଜି ଖୋର୍ଦ୍ଧାରେ ଚିହ୍ନଟ ହୋଇଛନ୍ତି। କଟକରୁ 716, ମୟୂରଭଞ୍ଜରୁ 695 କେସ୍ ଆସୁଛି। ମୟୂରଭଞ୍ଜ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ମୟୂରଭଞ୍ଜରୁ ଆଜି 695 କେସ୍ ଆସିଛି, କ'ଣ ଅପଡେଟ୍ ରଞ୍ଜନ? ମୟୂରଭଞ୍ଜ ଅପଡେଟ୍ କ'ଣ ହେଉଛି? ହଁ ଦେଖନ୍ତୁ ସ୍ମୃତି ଲଗ୍ନ, ଯଦି ମୟୂରଭଞ୍ଜ ଜିଲ୍ଲା କଥା କହିବା, ମୟୂରଭଞ୍ଜ ଆଜି ସର୍ବାଧିକ ରହିଛି। ମୟୂରଭଞ୍ଜ ଜିଲ୍ଲାରେ ଆଜି 695 ପଜିଟିଭ କେସ୍ ଆଜି ଆସିଛି। ତେବେ ଗୋଟିଏ କଥା କହିପାରିବା ଆମେ, ମୟୂରଭଞ୍ଜର ଯେଉଁ ସଂକ୍ରମଣ ହାର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେଉଁ କୁହାଯାଉଛି ଯେଉଁ ବାତ୍ୟା ୟସ୍ ପ୍ରଭାବରେ ଲୋକମାନେ ସଙ୍ଗରୋଧ, ଯେଉଁମାନେ ଗୋଟିଏ ଜାଗାରେ ଆସିକି ରହିଥିଲେ ଯେଉଁ ବାତ୍ୟା, ଆଜ୍ଞା ରଞ୍ଜନ କୁହନ୍ତୁ, ଶୁଣିପାରୁଛି ମୁଁ। ଦେଖନ୍ତୁ, ଯେଉଁ ଆମେ କହୁଛୁ ଯେ ମୟୂରଭଞ୍ଜ ଜିଲ୍ଲା କଥା କହୁଛୁ, ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆଜି ଆମେ ଆଜିର କଥା କହିବା, ଆଜି 695 ସଂକ୍ରମଣ ଆସି 695 ପଜିଟିଭ କେସ୍ ଆସିକି ଆଜି ମୟୂରଭଞ୍ଜ ଜିଲ୍ଲାରେ, ଯଦି ଏ ମାସର କଥାକୁ ନେବା ଆମେ, ଏଇ ମେ ମାସରେ ପାଖାପାଖି 10,500 ଉର୍ଦ୍ଧ କରିସାରିଲାଣି। ତେବେ ଆମ ଗହଣରେ କିଛି ଯୁବକ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା ଯେ ବର୍ତ୍ତମାନ କାହିଁକି ସଂକ୍ରମଣ ବଢ଼ୁଛି, ଏଇ ସଂକ୍ରମଣକୁ କିପରି ଭାବରେ ରୋକିବା ପାଇଁ ଦରକାର ହେଉଛି, ଆ ଦିଗରେ ସରକାର କ'ଣ ପଦକ୍ଷେପ ନେବା ଉଚିତ ବୋଲି ଆପଣ ମନେ କରୁଛନ୍ତି? ଦେଖନ୍ତୁ, ସାରା ବିଶ୍ୱରେ କରୋନା ଭୟାବହ ତାର ତାଣ୍ଡବଳିଆ ରଚୁଥିବା ବେଳେ ଆମ ଜିଲ୍ଲା ମୟୂରଭଞ୍ଜ ମଧ୍ୟ ଏଥିରୁ ବାଦ ପଡ଼ିନି। ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢ଼ିବା ସହିତ ବହୁ ଲୋକ ଏତେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଦେଖନ୍ତୁ, କହିବାର କଥା ଯେଉଁ ଟେଷ୍ଟିଂ ମାନ ଚାଲିଛି, ଗାଁ ଗଣ୍ଡାର କଥା କୁହନ୍ତୁ, ସହରରେ କୁହନ୍ତୁ, ସେତିକି ଧରଣର ଟେଷ୍ଟିଂ ସେଣ୍ଟର ନାହିଁ ଯେଉଁଠି ଲୋକମାନେ ଟେଷ୍ଟିଂ ଯାଇ କରିପାରିବେ। ଲୋକମାନେ ସଚେତନ ନାହାନ୍ତି, ଯେଉଁ ଗାଁ ଗଣ୍ଡାରେ ଟେଷ୍ଟିଂ ହେଉ, ଯେଉଁ କର୍ମଚାରୀମାନେ ଯାଉଛନ୍ତି ଟେଷ୍ଟିଂ ପାଇଁ, ସେମାନେ ଗୋଟେ ଜାଗାରେ ବସି ଯାଉଛନ୍ତି, ଲୋକଙ୍କୁ ସେଠୁ ଡାକି ଦେଉଛନ୍ତି। ଡୋର୍ ଟୁ ଡୋର୍ ଟେଷ୍ଟିଂ ହେବା ଦରକାର। ତା'ପରେ ଯେତେବେଳେ ବାତ୍ୟା ଗଲା, ୟସ୍ ବାତ୍ୟା, ତ ଲୋକ ବହୁ ଲୋକକୁ ଆଣି ପ୍ରଶାସନ ଗୋଟେ ଜାଗାରେ ରଖା କରିଲା, ଆମକୁ ଲାଗୁଛି ସେଠୁ ତ ଗୋଷ୍ଠୀ ସଂକ୍ରମଣ ଦିନକୁ ଦିନ ବଢ଼ିବାର ଚାଲୁଛି। ଲୋକ ସେତିକି ମାତ୍ରାରେ ସଚେତନ ନାହାନ୍ତି, ଯେମିତି ଯଦି ଏମିତି ଚାଲେ ଦିନକୁ ଦିନ ଯେଉଁ କରୋନା ପଜିଟିଭ ସଂଖ୍ୟା ବଢ଼ିବା ଲାଗି, ଆଜି ଯେଉଁ 695 ବାହାରିଲା,
ଗତ ମାସରେ 10,548 ଛୁଇଁ ସାରିଲାଣି। ଏ ଆମକୁ ଲାଗୁଛି ଏ ଦିନକୁ ଦିନ ଏହା ବଢ଼ିବା ଲାଗେ, ଗୋଷ୍ଠୀ ସଂକ୍ରମଣକୁ ରୋକାଯାଇପାରୁନି। ସରକାର ଏଥିପ୍ରତି ତାଙ୍କର ସଚେତନତା ସେତିକି ସୃଷ୍ଟି କରିପାରୁନା ଲୋକମାନଙ୍କ ମଧ୍ୟରେ, ଯାହାଫଳରେ ଲୋକମାନେ ସେତିକି ସଚେତନ ହେଉ। ଯେଉଁ କୋଭିଡ୍ ସେଣ୍ଟର ମାନ ଅଛନ୍ତି ତା'ହେଲେ ରୋଗୀକୁ ଯେଉଁ ଟ୍ରିଟମେଣ୍ଟ ଠିକ୍ ଭାବରେ କରାଯାଉନି, ଯେଉଁ ଲୋକ ଦୀର୍ଘଦିନ ମୃତ୍ୟୁବରଣ କରୁଛନ୍ତି ବା ରୋଗୀଙ୍କୁ ଟ୍ରିଟମେଣ୍ଟ ଠିକ୍ ନହେବାର ଯେଉଁ କଥା ପଦାକୁ ଆସୁଛି, ସେଥିରେ ମଧ୍ୟ ଲୋକ ଅଧିକ ଭୟାବହ ହେଉଛନ୍ତି। ଭୟ କାରଣରୁ ସେମାନେ ମଧ୍ୟ ଡରିକି ଟେଷ୍ଟିଂ କରୁନାହାନ୍ତି। ସରକାର ସଚେତନ କରିବା ଦରକାର, ଡୋର୍ ଟୁ ଡୋର୍ ଟେଷ୍ଟିଂ ହେବା ଦରକାର। ଯେଉଁ ଟେଷ୍ଟିଂ ସେଣ୍ଟର ମାନ ଅଛନ୍ତି ସେଇଠି ଆଉ 2-4 ଟେଷ୍ଟିଂ ସେଣ୍ଟର ବଢ଼ାଇବା ଦରକାର, ଯେମିତି ଲୋକମାନେ ଆସିକି ଟେଷ୍ଟିଂ କରିବେ, ଦିନକୁ ଦିନ ଯେମିତି ପଜିଟିଭ ସଂଖ୍ୟା କମିବା, ଲୋକ ସଚେତନ ହେଲେ ନିଶ୍ଚୟ ଭାବରେ କମିବ। ଭରପୁର ସହଯୋଗ କରୁଛନ୍ତି। ଆପଣ ଲକଡାଉନ ସଟଡାଉନର କଥା କୁହନ୍ତୁ ବା ଅନ୍ୟତ୍ର ଆପଣ ଦେଖନ୍ତୁ, କେବଳ ସକାଳେ ଯେଉଁ ବଜାର ଖୋଲୁଛି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ, ପରିବା ପାଇଁ, ମାଛ ମାଂସ ପାଇଁ, ରାସନ ପାଇଁ ଲୋକମାନେ ଯାଉଛନ୍ତି, ସେ ସମୟରେ ସେମାନେ ଏକଥା ମୁଣ୍ଡରେ ରଖିବା ଉଚିତ ଯେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ସାମାଜିକ ଦୂରତାକୁ ଉଭୟ ବ୍ୟବସାୟ ଏବଂ ଗ୍ରାହକ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା। ସମୟ ଛୋଟ ବ୍ରେକ୍ର ବ୍ରେକ୍ ପରେ ଆମେ ସୁନ୍ଦରଗଡ଼ ଯିବା। ସୁନ୍ଦରଗଡ଼ରେ ଆମ ପ୍ରତିନିଧି ସାଗର ଅଛନ୍ତି, ଜାଣିବା ସେଠାରେ କ'ଣ ରହିଛି କରୋନା ଅପଡେଟ୍। ଯିବା ସୁନ୍ଦରଗଡ଼ ପ୍ରତିନିଧି ସାଗରଙ୍କ ପାଖକୁ, କିନ୍ତୁ କହି ରଖିବା ପାଇଁ ଚାହୁଁଛି ସୁନ୍ଦରଗଡ଼ର ଆଜି କେସ୍ ହେଉଛି 500 ଉପରେ ଆସିଛି ସଂକ୍ରମିତଙ୍କ ସଂଖ୍ୟା। ଟିକେ ନଜର ପକାଇବା ଗ୍ରାଫ ଉପରେ, ସୁନ୍ଦରଗଡ଼ରେ ଟୋଟାଲ 500 ଉପରେ ଆଜି କେସ୍ ରହିଛି ଏବଂ ଲଗାତାର ଭାବରେ ଦ୍ୱିତୀୟ ଲହରରେ ପ୍ରତ୍ୟେକ ଦିନ 700 ଉପରେ କେସ୍ ରହୁଥିଲା, ଆଜି ସୁନ୍ଦରଗଡ଼ରେ 500 ଉପରେ ରହିଛି ଏବଂ ସୁନ୍ଦରଗଡ଼ରେ 54,124 ହେଉଛି ଟୋଟାଲ କେସ୍। ସେ ଭିତରେ 595 ଆଜି ଚିହ୍ନଟ ହୋଇଛନ୍ତି ଏବଂ ଆକ୍ଟିଭ କେସ୍ 5,872 ରହୁଛି ସୁନ୍ଦରଗଡ଼ରେ। ବାବଦରେ ଅଧିକ ସୂଚନା ପାଇଁ ସାଗର ଯୋଡ଼ି ହୋଇଛନ୍ତି। ସାଗର, ଆମେ ଦ୍ୱିତୀୟ ଲହରର ପୁରା ଟ୍ରେଣ୍ଡକୁ ଯଦି ଦେଖିବା, ପ୍ରାୟ 700 ଉପରେ ନମ୍ବର ରହୁଥିଲା, ସଂକ୍ରମିତଙ୍କ ସଂଖ୍ୟା କିଛି ମାତ୍ରାରେ କମିଛି, କିନ୍ତୁ 500 ଉପରେ ପ୍ରତ୍ୟେକ ଦିନ ରହୁଥିବା ଦେଖିବାକୁ ମିଳୁଛି, ଅପଡେଟ୍ କ'ଣ? ଗତକାଲି ଯଦି ଦେଖିବା, ଗତକାଲି 178 ଜଣ ଚିହ୍ନଟ ହୋଇଥିଲେ କରୋନା ଆକ୍ରାନ୍ତ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ 595 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। କାରଣ ଯେଉଁ ସୁନ୍ଦରଗଡ଼ର 3 ସହରାଞ୍ଚଳ ରହିଛି, ସୁନ୍ଦରଗଡ଼, ରାଜଗାଙ୍ଗପୁର ଏବଂ ରାଉରକେଲା, ସେଠାରେ କରୋନା ରୋଗୀଙ୍କ ସଂଖ୍ୟା କିଛି ପରିମାଣରେ କମୁଛି, ସେଠାରେ ପ୍ରତ୍ୟେକ ଦିନ କମ୍ ରୋଗୀ ଚିହ୍ନଟ ହେଉଛନ୍ତି ଅପେକ୍ଷାକୃତ। କିନ୍ତୁ ଯେଉଁଟା ଦେଖିବାକୁ ମିଳୁଛି, ଗାଁ ଗହଳିରେ ବର୍ତ୍ତମାନ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି ଏବଂ ଗାଁ ଗହଳି ଅଞ୍ଚଳରୁ, ଗ୍ରାମୀଣ ଅଞ୍ଚଳରୁ ଖାସ କରି ବିଶେଷ ପରିମାଣରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବଂ ସୁନ୍ଦରଗଡ଼ର ଯେଉଁ 3 ଛତିଶଗଡ଼କୁ ବ୍ଲକ ଲାଗିକି ରହିଛି, ସୁନ୍ଦରଗଡ଼ର ହେମଗିରି, ଲେଫ୍ରିପଡ଼ା ଏବଂ ବାଲିଶଙ୍କରା, ଏହି 3 ବ୍ଲକ ରହିଛି, ସେଠାରେ ଯିବା ଆସିବାକୁ ନେଇ ଚେକିଂ ମଧ୍ୟ ଚାଲିଛି ଏବଂ ସହରାଞ୍ଚଳ ଗୁଡିକରେ ମଧ୍ୟ ଦେଖିବାକୁ ମିଳୁଛି। ଗାଁରେ ଲୋକଙ୍କ ଟେଷ୍ଟିଂ ଅଧିକରୁ ଅଧିକ ହେବା ଆବଶ୍ୟକ, ଯେଉଁଥିପାଇଁ ନିୟନ୍ତ୍ରଣରେ ଚେନ୍ ନିୟନ୍ତ୍ରଣରେ ବ୍ରେକ୍ ଲାଗୁନାହିଁ ଏବଂ ଏ ଚେନ୍କୁ ବ୍ରେକ୍ କରିବା ପାଇଁ ହେଲେ ନିଶ୍ଚିତ ଭାବରେ ଗାଁରେ ଟେଷ୍ଟିଂକୁ ବଢ଼ାଇବା, ରୋଗୀଙ୍କୁ ଚିହ୍ନଟ କରିବା, ପ୍ରପର ଟ୍ରିଟମେଣ୍ଟ ସେମାନଙ୍କୁ ଯୋଗାଇବା ଏବଂ ମୃତ୍ୟୁ ସଂଖ୍ୟାକୁ ଆହୁରି କମ୍ କରିବା ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ, ସବୁ ଜାଗାରୁ ଆମ ରିପୋର୍ଟର ରହିଥିଲେ, କରୋନା ବାବଦରେ ଅଧିକ ଅପଡେଟ୍ ଦେଖୁଥିଲେ। ଆପଣ ଗ୍ରାଉଣ୍ଡରୁ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।